ଆବେଶ ଆବେଶ ଆବେଶର ଅର୍ଥ ହେଉଛି ଅପମାନିତ କରିବା ବା ଅପମାନ ଦେବା। ଅପମାନିତ କରିବା ବା ଅପମାନ ଦେବା। ଆବେଶ ମିନ୍ସ ଟୁ ମେକ୍ someone feel ashamed or embarrassed। ଆବେଶ ମିନ୍ସ ଟୁ ମେକ୍ someone feel ashamed or embarrassed। ଆବେଶର ସିନୋନିମ୍ସ ହେଉଛି ହ୍ୟୁମିଲିଏଟ୍, ଡିଗ୍ରେଡ୍, ବିଲିଟିଲ୍, ସେମ୍, ଡିମିନ୍। ହ୍ୟୁମିଲିଏଟ୍, ଡିଗ୍ରେଡ୍, ବିଲିଟିଲ୍, ସେମ୍, ଡିମିନ୍। ଏବଂ ଆଣ୍ଟୋନିମ୍ସ ହେଉଛି ଓନର୍, ଏକ୍ସଲ୍ଟ, ଏଲିଭେଟ୍, ଡିଗ୍ନିଫାଏ। ଓନର୍, ଏକ୍ସଲ୍ଟ, ଏଲିଭେଟ୍, ଡିଗ୍ନିଫାଏ। ଆମେ କିଛି ସେଣ୍ଟେନ୍ସ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। ସେ ତାଙ୍କ ପିତାଙ୍କୁ ଅପମାନିତ କଲେ। ହି ଆବେସ୍ଡ ହିଜ୍ ଫାଦର। ହି ଆବେସ୍ଡ ହିଜ୍ ଫାଦର। ଶିକ୍ଷକଙ୍କ କଠୋର ଶବ୍ଦ ଛାତ୍ରଙ୍କୁ ଶ୍ରେଣୀ ସାମ୍ନାରେ ଅପମାନିତ କଲା। ଦ ଟିଚର୍ସ ହାର୍ସ ୱାର୍ଡ ଆବେସ୍ଡ ଦ ଷ୍ଟୁଡେଣ୍ଟ ଇନ୍ ଫ୍ରଣ୍ଟ ଅଫ୍ ଦ କ୍ଲାସ୍। ଦ ଟିଚର୍ସ ହାର୍ସ ୱାର୍ଡ ଆବେସ୍ଡ ଦ ଷ୍ଟୁଡେଣ୍ଟ ଇନ୍ ଫ୍ରଣ୍ଟ ଅଫ୍ ଦ କ୍ଲାସ୍।